ପତିତପାବନ କେମିତିଆ ଉଡ଼ୁଥିଲା। ପତିତପାବନ ପାଖରେ କି ଗୋଟେ ଆମର ଚୈତନ୍ୟ ପ୍ରଭୁ ଯେମିତି ତିଲକ କାଟନ୍ତି, ସେଇଭଳିଆ ଗୋଟେ ଅଛି। ଆପଣମାନେ ଯଦି ନ ଦେଖିଥିବେ, ପୁରୀ ଯେବେ ବି ଯିବେ ସେଟାକୁ ନିହାତି ଦେଖିବେ। ତାପରେ ମୁଁ ଯେତେବେଳେ ସେଇଟାକୁ ଫଲୋ କରିକି ଦେଖୁଛି ନା, ପୁରାପୁରି ଦେଖାଯାଉଛି ବହୁତ ସୁନ୍ଦର କି ସେଇଟା। ଆପଣମାନେ ବି ଦେଖନ୍ତୁ। ତାପରେ ଦେଖନ୍ତୁ, ମେଘନାଦ ପାଚେରୀରେ କେମିତି ପାତି ମାଙ୍କଡ଼ ଯାକ ଘୁରୁଛନ୍ତି। ସେମାନେ ତ ପୁରାପୁରି ଲୋକ ପାଖରୁ ଆଗରୁ ବହୁତ ଥାଏ, ଏବେ ତ ଗୋଟେ ଦୁଇଟା ଦେଖିତେ ମିଳୁଛି, କିନ୍ତୁ ଆଗରୁ ପୁରା ଭର୍ତ୍ତି ହେଇଯାଉଥିଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ଆସିଲା ପରେ ଆମର ଝିଅ ଦୁଇଟାକୁ ଟ୍ରେନରେ ଫଟୋ ଉଠିବାରେ ନାଗିଛନ୍ତି। ଏଟା ବାଲେଶ୍ୱର ଷ୍ଟେସନ ପାଖରେ ଯେ ମାନେ ଆମର ଦୁର୍ଗା ପୂଜା ହେଉଥିଲା, ମୁଁ ସେଇଠି ଭିଡ଼ିଓଟା କରିଥିଲି। हस्ते पुष्पं गृहीत्वा विष्णुमहालयाः अग्निगर्भाग्निसम्भूता माला भगवती देवी ध्यायत। मम षष्ठौ दासर्गरूपा जगद्जननी। ଏଇଟା ପୁରୀ ଷ୍ଟେସନ ପାଖରେ ଯେ ଥିଲେ, ବର୍ଷା ବହୁତ ଜୋର ଢାଳୁଥିଲା, ମୁଁ ସେଇଠି ଭିଡ଼ିଓଟା କରିଥିଲି। ତାପରେ ମୋ ସ୍ୱାମୀକି ଦେଖନ୍ତୁ, ବାବାକୁ ଧରିକି ବସେଇଛନ୍ତି। ତାପରେ ଇଏ ତ ମୋ ଝିଅ, ସ୍ୱାମୀ ଆଉ ମୋ ବାପା ବସିଛନ୍ତି ଆଉ।